ମୋ କବିତାର ଶୀର୍ଷକ ବର୍ଷା। ବେଳେବେଳେ ଛମଛମ୍ ବର୍ଷା ତ ବେଳେବେଳେ ରିମଝିମ୍ ବର୍ଷା ଅବା କେବେ ଟିକ୍ ଟିକ୍ ବର୍ଷା। ସତରେ କେତେ ସୁନ୍ଦର ଏ ବର୍ଷା, ବର୍ଷାର ଗୀତରେ ଖୁବ୍ ମାଦକତା, ବର୍ଷାର ଗୀତରେ ଖୁବ୍ ମାଦକତା। ମନେ ପଡ଼େ ନୂଆ ଖାତା ଫର୍ତ୍ତ ଚିରି, ମନେ ପଡ଼େ ନୂଆ ଖାତା ଫର୍ତ୍ତ ଚିରି, ଗାଁ ଦାଣ୍ଡରେ ଡଙ୍ଗା ବସା କଥା। ଭିଜିବାର ବୟସ ଚାଲିଗଲେ ବି ଖୁବ୍ ଇଚ୍ଛା ହୁଏ ବେଳେବେଳେ ଭିଜିବାକୁ, କିଛି ନହେଲେ ସତର ବର୍ଷାରେ ଭିଜି ଭିଜି ଲେଖିଯାଆନ୍ତି ସାରା ରାତି ଡାଏରୀ ସାରା, ବର୍ଷାର ଭାଷାରେ ଆକାଶ ଚୁପ୍ ଚୁପ୍ ବର୍ଷା କବିତା।